ଆପଣଙ୍କ ପୁଅ ଝିଅର ପାଠପଢ଼ା ଖର୍ଚ୍ଚକୁ ମଧ୍ୟ ସୁନିଶ୍ଚିତ କରିପାରୁଛନ୍ତି। ଯଦି କେତେବେଳେ ଆପଣଙ୍କର ଅଭାବ ଅସୁବିଧା ଆସିଲା ତେବେ ଏହି ପଲିସିକୁ ରଖି ଆପଣ ଲୋନ୍ ବା ଋଣ ମଧ୍ୟ ନେଇପାରିବେ। ଯଦି ଆପଣ ମନି ବ୍ୟାକ୍ ପଲିସି ନେଇଛନ୍ତି, 4 ବର୍ଷ ମନି ବ୍ୟାକ୍ ପଲିସି, 5 ବର୍ଷ ମନି ବ୍ୟାକ୍ ପଲିସି ନେଇଛନ୍ତି କିମ୍ବା କୌଣସି କମ୍ପାନୀର 3 ବର୍ଷ ଅଛି ମନି ବ୍ୟାକ୍ ପଲିସି, ଯଦି ଏହି ପଲିସି ଇଣ୍ଟରଭାଲରେ ନେଇଛନ୍ତି ତା ଅର୍ଥ ଯଦି ଏଇଥିରୁ 4-5ଟି ପଲିସି ଆପଣ ନେଇଛନ୍ତି, ପ୍ରତ୍ୟେକ ବର୍ଷ ନେଇଛନ୍ତି, ତେବେ ଆପଣ ପ୍ରତ୍ୟେକ ବର୍ଷ ମନି ବ୍ୟାକ୍ ପାଇବେ ମନି ବ୍ୟାକ୍ ପଲିସିରୁ, ଯାହାକି ଆୟକର ମୁକ୍ତ। ଏହାର ଅର୍ଥ ହେଉଛି ଯଦି 5-6ଟି ମନି ବ୍ୟାକ୍ ପଲିସି ମୁଁ ନେଇଛି, ପ୍ରତ୍ୟେକ ବର୍ଷ ନେଇଛି, ପ୍ରତ୍ୟେକ ବର୍ଷ ଇଣ୍ଟରଭାଲରେ ମୋତେ ପଇସା ଆସିବ, ଯାହାକି ଆୟକର ମୁକ୍ତ। ଥରେ ଭାବି ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଇନକମକୁ ମଧ୍ୟ ଆପଣ ସୁନିଶ୍ଚିତ କରୁଛନ୍ତି।